ଆଜିର ଏହି ପବିତ୍ର ଦିବସରେ ଉତ୍କଳ ଦିବସ ବିଷୟରେ ମୁଁ କିଛି ବକ୍ତବ୍ୟ ସ୍ଥାପନ କରିବାକୁ ଚାହୁଁଛି। କପିଳ ମୁନି ଦିନେ ଉଚ୍ଚକଣ୍ଠରେ ଉତ୍କଳର ପ୍ରଶଂସା କରି ଗାଇ ଉଠିଥିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମୋହିତଳେ। ଦୀର୍ଘଦିନ ଧରି ରାଜତନ୍ତ୍ରର ଚକ ତଳେ ଦଳିତ ଓ ନିଷ୍ପାସିତ ହୋଇ ଆସୁଥିବା ପ୍ରଜାମାନେ ସ୍ୱାଧୀନତାର ସ୍ୱାଦକୁ ଉପଲବ୍ଧି କରିଥିଲେ 1936 ମସିହା ଏପ୍ରିଲ 1 ତାରିଖରେ। ଶାସନ ଓ ଶାସିତ ମଧ୍ୟରେ ଥିବା ଭେଦଭାବର ପାଚିରୀ ଭାଙ୍ଗିଥିଲା ଖଣ୍ଡ ଖଣ୍ଡ ହୋଇ। ଉତ୍କଳ ଜନନୀର ସନ୍ତାନ ରୂପରେ ସମସ୍ତେ ନିଜକୁ ଗର୍ବିତ ଏବଂ ଗୌରବ ମନେ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ଗାଇ ଉଠିଥିଲେ, ଜଗତେ ସରସ ଭାରତ କମଳ ତା ମଧ୍ୟରେ କେଶର ପୁଣ୍ୟ ନୀଳାଚଳ। ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ସରଳ ସଳିଳ ପଞ୍ଚତୀର୍ଥ ଜଳ ସର୍ବଧର୍ମାଳୟ ମୋ ପୁଣ୍ୟ ନୀଳାଚଳ। ମୋ ଦେଶେ ଭାରତ ଶିଳା ଶିଳା ଗ୍ରାମ ପ୍ରତି ଧର୍ମାଳୟ ପୁଣ୍ୟପୁରୀ ଧାମ। ଯଦି ଏ ଜଗତ ଏକ ପୁଷ୍କରଣୀ ହୁଏ ତେବେ ତା ମଧ୍ୟରେ ଥିବା ପଦ୍ମଟି ହେଉଛି ଭାରତବର୍ଷ। ପଦ୍ମ ମଧ୍ୟରେ ଥିବା କେଶର ହେଉଛି ଏକ ଉତ୍କଳ ପ୍ରଦେଶ। ମୁଁ ଭାରତରେ ଯେଉଁ ସ୍ଥାନରେ ଥାଏ ନା କାହିଁକି ମୁଁ ଭାବିବି ଯେ ମୁଁ ନିଜେ ନିଜ ଦେଶରେ ଅଛି। ଭାରତବର୍ଷର ନଦୀ ନାଳ ପୁଷ୍କରିଣୀର ଜଳ ପବିତ୍ର ଓ ସବୁ ମନ୍ଦିର ଶ୍ରୀଧାମ। ମୋ ଦେଶ ହେଉଛି ଶିଳା ଓ ଶିଳାଗ୍ରାମ। ଉତ୍କଳ ପ୍ରଦେଶ ଗଠନରେ ଯେଉଁ ବୀର ପୁତ୍ରମାନଙ୍କ ଅବଦାନ ରହିଛି ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଅନ୍ୟତମ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମଧ୍ୟରେ ଓଡ଼ିଆମାନଙ୍କୁ ଏକଜୁଟ କରି ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ବହୁ ବୀରପୁତ୍ର ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଗଜପତି, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର ଆଦି ଯୋଗ ଦେଇଥିଲେ। କିନ୍ତୁ ଦୁଃଖର କଥା ଏହିକି ଯେ ଆଜି ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବହୁ ପଛରେ ରହିଛୁ। ସବୁ ଥାଇ ଆଜି ଆମେ ଗରିବ। ଆଜିର ଏହି ଉତ୍କଳ ଦିବସ ଅବସରରେ ଆମେ ଶପଥ ନେବା ଉତ୍କଳକୁ ସର୍ବଶ୍ରେଷ୍ଠ ରୂପେ ଗଢ଼ିବା। ନିଜର ରକ୍ତ ଦେଇ ଉତ୍କଳ ମାତାର ମାତୃଭାଷାକୁ ଉଚ୍ଚରେ ରଖିବା। ମଧୁବାବୁ ଦିନେ ଗାଇ ଉଠିଥିଲେ, ଜାତିର ଉନ୍ନତି ଯେ କାହୁଁ କରିବି ସ୍ୱାର୍ଥ ଯାର ବ୍ୟସ୍ତ ମନ। ଶାଗୁଣ ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।